ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ। ପୋକ ଥିବ ବୋଲି ମୁଁ ପାଣିରେ ହଳଦୀ ପକାଇ କୋବିକୁ ଛାଣି ନେଇଛି। ତାପରେ ଆଳୁକୁ ମଧ୍ୟ ଏମିତି କାଟି ନେଇଛି। ତା ସହିତ ଦେଖନ୍ତୁ, ସାରୁକୁ ମଧ୍ୟ ଏମିତି କାଟି ନେଇଛି। ଆପଣ ବହୁତ ଥର ତ କୋବି ତରକାରୀ ବନେଇଥିବେ, କିନ୍ତୁ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବଂ ମୋ ଚ୍ୟାନେଲକୁ ଫାଷ୍ଟ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ସମସ୍ତେ ସବସ୍କ୍ରାଇବ୍ କରିକି ହିଁ ଯିବେ। ତାପରେ ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି। ତେଲରେ କୋବିକୁ ବି ମଧ୍ୟ ଭାଜି ନେଇଛି। ଭଲସେ ଭାଜିବେ, କାରଣ କୋବିଟା ଟିକେ ଭଲସେ ଭାଜି ହେଲେ ହିଁ ଟେଷ୍ଟ ଭଲ ଆସିଥାଏ। ତା ହଳଦୀ, ଲୁଣ ମଧ୍ୟ ପକାଇ ପଡ଼ିବେ ଆପଣଙ୍କର ସ୍ୱାଦ ଅନୁସାରେ। ଦେଖନ୍ତୁ, ମୋ କୋବି କେତେ ଭଲସେ ଭାଜି ହେଇଯାଇଛି। ଯେତେ ଭଲସେ ଭାଜି ହେବ, ତା ତ ଭାଜିବେ ବୋଲି ନୁହେଁ କି ପୋଡ଼ିଦେବେ। ଯେତେ ଭଲସେ ଭାଜିବେ, ତା ଟେଷ୍ଟ ସେତେ ଭଲ ଆସିଥାଏ। ତାପରେ ତେଲ ପକାଇ ନେଇଛି, ଜିରା ପକାଇ ନେଇଛି ଏବଂ ଆଳୁ ସାରୁ ପକାଇ ମଧ୍ୟ ଭାଜି ନେଇଛି। ଦେଖନ୍ତୁ, ମୁଁ ଏମିତି କପ୍ରେ ହିଁ ଫ୍ରିଜ୍ରେ ରଖେ। କପ୍ କିମ୍ବା କୌଣସି ଜାଗାରେ ଅଳ୍ପ ପାଣି ଦେଇକି ଯେମିତି ଚେରଟା ବୁଡ଼ିବ, ସେମିତି ଫ୍ରିଜ୍ରେ ରଖେ, କାରଣ ଧନିଆ ପତ୍ର ବହୁତ ଦିନ ବଞ୍ଚିକି ମାନେ ଜିଅନ୍ତା ଥାଏ, ପୁରା ଯେ ଗଛ ଭଳି। ତାପରେ ମୁଁ ଆକୁ ଭାଜି ନେଲା ପରେ ପିଆଜକୁ ମଧ୍ୟ ପକାଇ ଦେଇଛି, ଆଳୁ ଟିକେ ଭାଜି ହେଲା ପରେ, କାରଣ ପିଆଜ ଆଗରୁ ପକାଇଲେ ଅଧିକା ଭାଜି ହେଇଯିବ। ଏ ମସଲାକୁ ସବୁ ମୁଁ ବାଟି ନେଇଛି। ତା ସହିତ ଟିକେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ମିଟ୍ ମସଲା, ତା ସହିତ ହଳଦୀ ପାଉଡ଼ର ମଧ୍ୟ ଦେଇ ନେଇଛି। ଏବେ ଲୁଣକୁ ଆଉ ଟମାଟୋକୁ ପକାଇ ଭଲସେ କଷି ନେବି। ଆପଣ ମଧ୍ୟ କଷନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଆପଣ ଶୁଣିକି ମାନେ ପାଇପାରୁଥିବେ ବାସ୍ନାଟା। ମସଲା କଷିଲା ପରେ ମୁଁ ପାଣି ଦେଇଦେଇଛି। ତାପରେ କୋବିକୁ ମଧ୍ୟ ପକାଇ ନେଇଛି। ଯେତିକି ମୋର ଥିକ୍ ଦରକାର, ସେତିକି ରଖିଦେଇଛି। ଗରମ ମସଲା ପକାଇ ଦେଇକି ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ବନାନ୍ତୁ, ଘରେ ଖାଆନ୍ତୁ, କମେଣ୍ଟ କରନ୍ତୁ। ହାତ ଚାଟି ଚାଟି ଖାଇବେ, ପୁରା ଗ୍ୟାରେଣ୍ଟି। ବହୁତ ଟେଷ୍ଟ ରହିଥାଏ। ଆଉ କରିକି ମୋତେ କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ଆପଣ କେଉଁଠି କେଉଁଠି ଦେଖୁଛନ୍ତି ମଧ୍ୟ, ଏବେ ସିଜିନ୍ରେ ଆପଣଙ୍କୁ ମିଳୁଛି ନା ନାହିଁ, ମୋତେ ସବୁ କମେଣ୍ଟ କରିକି କୁହନ୍ତୁ।